अनुगुल पंजाब फुलकोबी चाष देछे प्रतापपुर गांव को नुआ परिचय कोबी चाष पई चाकरी को हतादर करिछंते चासी दादनमुक्त गांव डिग्री पाठ पढ़ी चाष को अपणाई शिक्षित युवक कोबी चाष कर बुलेट चढ़ुचंते से देखंतु अनुगुल जिला प्रतापपुर गांव रही रिपोर्ट ଫୁଲକୋବି ଚାଷ ବଦଳାଇ ଦେଇଛି ଚାଷୀଙ୍କ ଭାଗ୍ୟ ଅନୁଗୁଳ ଜିଲ୍ଲା ପ୍ରତାପପୁର ଗାଁକୁ ଦେଇଛି ନୂଆ ପରିଚୟ ପ୍ରତାପପୁର ଗାଁକୁ ଦେଖିଲେ ଚାଷ ଓ ଚାଷୀଙ୍କୁ ନେଇ ଆପଣଙ୍କ ମନରେ ଥିବା ଧାରଣା ବି ବଦଳିଯିବ ଗାଁର 100% ଲୋକ ଚାଷୀ ଫୁଲକୋବି ଚାଷ ଚାଷୀଙ୍କୁ ସ୍ୱଚ୍ଛଳ କରିଛି ତା ନୁହେଁ ସେମାନେ ଚାଷରୁ ମିଳୁଥିବା ଅର୍ଥରୁ ବଡ଼ ବଡ଼ କୋଠା ନିର୍ମାଣ କରିବା ସହ କାର୍ ବୁଲେଟ୍ ଭଳି ଦାମୀ ଗାଡ଼ି ବି ଚଢ଼ୁଛନ୍ତି ଗାଁର ଶିକ୍ଷିତ ଯୁବକ ଯୁବତୀ ପାଠପଢ଼ା ପରେ ଚାକିରି ନ କରି କୋବି ଚାଷ କରିବାକୁ ଆଗ୍ରହୀ ହେଉଛନ୍ତି ବଡ଼ ଖୁସିର କଥା ଗୋଟେ ଏଇଟା ଆମକୁ ଲାଗୁଛି ଯେ ଆମ ଗାଁର ପିଲା କେହି ବମ୍ବେ ଗୁଜୁରାଟ ଦାଦନ ଖଟିବାକୁ ଯାଉନାହାନ୍ତି ଯେଉଁମାନେ ଆଗରୁ ଥିଲେ ଡ୍ରାଇଭର ପ୍ରାୟ ବହୁତ ପିଲା ଡ୍ରାଇଭର ଥିଲେ ସେମାନେ ବି ସବୁ ଡ୍ରାଇଭିଂ ଛାଡ଼ି ବାହାରକୁ କେହି ନ ଯାଇକି ନିଜ ଗାଁରେ ରହିକିନା 6-7 ଲକ୍ଷ ଆରାମସେ କମେଇ ପାରୁଛନ୍ତି ସେ କାହିଁକି ପର ଉପରେ ନିର୍ଭର କରେ ସମସ୍ତେ ସ୍ୱାବଲମ୍ବୀ ହେଇକି ଆରାମରେ ଚଳୁଛନ୍ତି ବହୁତ ଖୁସିରେ ଅଛନ୍ତି ଆମ ଗାଁରେ ପ୍ରାୟ ଏଠିକି 30 ବର୍ଷ ହେଲା କୋବି ଚାଷ ହେଉଛି ଆଗରୁ ଟିକେ ଏତେ ବିକ୍ରି କରିବା ପାଇଁ ସୁବିଧା ନଥିଲା ସାଇକେଲ ଫାଇକେଲରେ ରହୁଥିଲେ ଗାଡ଼ି ମଟର ସୁବିଧା ନାହିଁ ଏବେ ଗାଡ଼ି ମଟର ସୁବିଧା ହେଲା ଫ୍ୟାକ୍ଟ୍ରି ବି ହେଇଗଲା ଅନୁଗୁଳ ନାଲକୋ ହରିକା ବିକ୍ରି କରିବା ପାଇଁ ସୁବିଧା ପ୍ରାୟ ସମସ୍ତେ ଶିକ୍ଷିତ ପିଲା ହେଲେ ସେ ସମସ୍ତେ କୋବି ଚାଷରେ ଆଗେଇ ଯଦି 3-4-5 ଲକ୍ଷ ଲୋକ ନେଇକିରି କରୁଛନ୍ତି ଜାଗା ଯେମିତି ଅଛି ତାର ଆମଠୁ ବି ଅନ୍ୟ ଗାଁ ଶିଖିକିରି କିଛି ବି ସେମାନେ ବି ଆଗେଇ ଗଲେ ନା ଆମର 6 ମାସ ଖଣ୍ଡେ ହେଉଛି କୋବି ଚାଷ 6 ମାସ ଭିତରେ ଆମର ହେଉଛି ବର୍ଷକୁ 5-6 ଲକ୍ଷ ଭିତରେ ହେଉଛି ଆଉ ଆମର ସବୁ ବେପାରୀ ସବୁ କଟକ ଭୁବନେଶ୍ୱର ପୁରୀ ଭଦ୍ରକ ବାଲେଶ୍ୱର ସବୁଆଡ଼ୁ ସବୁପଟୁ ଆସୁଛନ୍ତି ବେପାରୀ ସମସ୍ତେ କୋବି କାଟିନେବେ ଆମେ ଏଥିରେ ପୁରା ଖୁସିରେ ଅଛୁ ଯଦି ପାଣି ସୁବିଧା କ'ଣ କ'ଣ ଯଦି ହୋଇଯାଆନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ବେଲେ ଆମେ ଟିକେ ଆଉ ଟିକେ ଉପକୃତ ହେଇଥିଲୁ କୋବି ଚାଷ ଗାଁ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ଆର୍ଥିକ ସ୍ଥିତିକୁ ସବଳ କରିଛି ପ୍ରତ୍ୟେକ ଚାଷୀଙ୍କ ଘରେ କୋବି ପରିବହନ ପାଇଁ ପିକଅପ୍ ଭ୍ୟାନ୍ ଟ୍ରାକ୍ଟର ରହିଛି ଗାଁର କୌଣସି ଲୋକ ଚାକିରି ରୋଜଗାର ପାଇଁ ସହର କିମ୍ବା ରାଜ୍ୟ ବାହାରକୁ ଯାଆନ୍ତି ନାହିଁ ବର୍ଷକରେ କୋବି ଚାଷରୁ 7-8 ଲକ୍ଷ ଟଙ୍କା ଆୟ ହୁଏ କୋବି ଚାଷ କରିବା ପାଇଁ 2-2 ଥର ସରକାରୀ ଚାକିରି ଛାଡ଼ିଥିବା ଚାଷୀ ବି ଗାଁରେ ରହିଛନ୍ତି କୋବି ଚାଷ ଆଜ୍ଞା ଆମର 30-40 ବର୍ଷ ହେଲା ଚାଲିଛି ଆମ ବାପା ଅଜାମାନେ ସବୁ କରିଆସିଥିଲେ ଆମେ ବି ଏଇଟାକୁ ଭଲ ଉନ୍ନତ ପ୍ରଣାଳୀରେ ବର୍ତ୍ତମାନ କରିକିନା ବୈଜ୍ଞାନିକ ପ୍ରଣାଳୀରେ ଆମ ଚାଷ ଚାଲିଛି ତାକୁ ବର୍ତ୍ତମାନ ଚାଲିଛି ହେଇଠାରୁ ଉନ୍ନତ ସବୁ ଲୋକ ଉନ୍ନତି କରୁଛନ୍ତି ଆଉ ଏଇଠାରୁ ପ୍ରାୟ କିଏ ଘରଦ୍ୱାର ଗାଡ଼ି ମଟର ବି ଲୋକ କରୁଛନ୍ତି 8-10 ବର୍ଷ ହେଲା ବେପାର କରି କୋବିରୁ 2 ପଇସା ବି ଲାଭ କରୁଛୁ ସେମାନେ ଚାଷୀ ଭଲ ବହୁତ ଭଲ ଭଲ ଲାଭ କରୁଛୁ ସେମାନେ ବି ବହୁତ ଫସଲ ବାଟି କରିଛନ୍ତି କୋବି ଚାଷ ପ୍ରତାପରୁ କୋବି ଭଳିଆ ଏମିତି ଆମ ଭୁବନେଶ୍ୱର ନେଉଛୁ କୋବି ନାହିଁ ତାଙ୍କ ଭେରାଇଟି ଭଲ ଫୁଲକୋବି ଚାଷ କରି ପ୍ରତାପପୁର ଗାଁର ଲୋକେ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ କନକ ନ୍ୟୁଜ୍